ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଅଙ୍କିତା ଜିକେ ଚ୍ୟାନେଲକୁ। ମୁଁ ଆଜି ତମକୁ କହିବି, ମୁଁ ବାଥରୁମରେ ଗାଧଉଥିବା ସମୟରେ ମୋ ଭଣଜା ଆସି ମୋ ଗାଣ୍ଡିରେ ସାବୁନ ଲଗେଇ ମୋତେ ନିର୍ଦ୍ଧୁମ ଗେହିଲେ। ମୋ ନାଁ ଅନିତା, ମୋ ବୟସ 30 ବର୍ଷ। ମୁଁ ଦେଖିବାକୁ ବହୁତ ଗୋରା, ମୋର ଦୁଧ ବଡ ବଡ ହୋଇ ପୁରା ଟାଇଟ୍ ହୋଇ ରହିଛି। ଆମ ଘରେ ମୁଁ ଆଉ ମୋ ବୁଢା ଶ୍ୱଶୁର ରହୁଛୁ, ଆଉ ମୋ ସ୍ୱାମୀ ଦିଲ୍ଲୀରେ ଯାଇ କାମ କରୁଛନ୍ତି। ମଝିରେ ମଝିରେ ସେ ଘରକୁ ଆସି ବୁଲିକି ଯାଆନ୍ତି। ଗୋଟିଏ ଦିନର କଥା, ଆମ ଘରକୁ ମୋ ଭଣଜା ବୁଲିବା ପାଇଁ ଆସିଥିଲେ। ସେ ପୁରା ଅଭଦ୍ର ପିଲାଟିଏ। ସେ ସବୁବେଳେ ଘରେ ବସି ଗିହାଗେହି ଭିଡିଓ ଦେଖୁଥାଏ। ମୁଁ ସବୁ ଜାଣି ନ ଜାଣିଲା ଭଳି ହେଉଥିଲି। ଗୋଟିଏ ଦିନ ମୁଁ ବାଥରୁମରେ ଗାଧଉଥିବା ବେଳେ ସେ ଆସି ବାଥରୁମ କବାଟରେ ଲୁକି ଲୁକି ସବୁ ଦେଖୁଥିଲେ। ମୁଁ ଦେଖିଲି କିଏ ଗୋଟେ ମୋତେ କବାଟରୁ ଦେଖୁଛି। ମୁଁ ଜାଣିଲି ଯେ ଭଣଜା ଆସି ଦେଖୁଛନ୍ତି, ଆଉ କିଛି କହିଲି ନାହିଁ। ତାପରେ ମୁଁ ଗାଧୋଇ ସାରି ଆସିଲି ଆଉ ରୋଷେଇ କରିବାକୁ ଗଲି। ତାପରେ ଭଣଜା ଗାଧୋଇବାକୁ ଗଲେ, ମୁଁ ବି ତାଙ୍କ ବାଣ୍ଡକୁ ଦେଖିବା ପାଇଁ ଗଲି। ସେ ବାଥରୁମରେ ଗିହାଗେହି ଭିଡିଓ ଦେଖି ହଲାଉଛନ୍ତି। ମୁଁ ଏହା ଦେଖି ମୋ ଦେହ ଗରମ ହୋଇଗଲା, ଆଉ ମୁଁ ମୋ ବିଆରେ ଆଙ୍ଗୁଠି ପୂରେଇ ଭିତର ବାହାର କରିବାକୁ ଲାଗିଲି। କିଛି ସମୟ ପରେ ସେ ଗାଧୋଇ ସାରିଲେ, ମୁଁ ସେଠାରୁ ପଳେଇ ଆସିଲି। ପୁଣି ଆଉ ଗୋଟେ ଦିନ ମୁଁ ଗାଧଉଥିବା ବେଳେ ସେ ଆସି ପୁଣି କବାଟରୁ ଦେଖିଲେ। ମୁଁ ବି ବହୁତ ଦିନ ହେଲାଣି ଗିହାଗେହି ନ ହେବାରୁ ମୋର ବି ଗିହାଗେହି ହେବାକୁ ମନ ହେଲା। ତାପରେ ମୁଁ ଗୋଟେ ଓଦା ସାୟାରକୁ ପିନ୍ଧି ଆସି କବାଟ ଖୋଲିଦେଲି, ଆଉ ଭଣଜାଙ୍କୁ ଧରି ଟାଣି ନେଇ ବାଥରୁମ ଭିତରକୁ ନେଇ କବାଟକୁ ବନ୍ଦ କରିଦେଲି। ସେହି ସମୟରେ ଭଣଜା କହୁଥାନ୍ତି, ଆଉ ଏମିତି କରିବି ନାହିଁ ମାଇଁ, ଛାଡି ଦିଅ ମତେ। ତାପରେ ମୁଁ କହିଲି, ମୁଁ ସବୁ ଜାଣିଛି ଭଣଜା, ତମେ କେତେ ହଲାଉଛେ। ତାପରେ ମୁଁ ସାୟାରକୁ ଖୋଲି ପୁରା ଲଙ୍ଗଳା ହୋଇଗଲି, ଆଉ ତାଙ୍କୁ ମଧ୍ୟ ପୁରା ଲଙ୍ଗଳା କରିଦେଲି। ସେତେବେଳକୁ ତାଙ୍କ ବାଣ୍ଡ ପୁରା ଟାଇଟ୍ ହୋଇ ଠିଆ ହୋଇ ରହିଛି। ମୁଁ ବାଣ୍ଡକୁ ଧରି ଶୁଆଳିବାକୁ ଲାଗିଲି, ଆଉ ତାଙ୍କୁ ଚୁମା ଦେଇ ଦେଇ ବାଣ୍ଡକୁ ହଲେଇବାକୁ ଲାଗିଲି। ତାପରେ ମୁଁ ଠିଆ ହୋଇଗଲି, ଆଉ ଭଣଜାଙ୍କ ମୁହଁକୁ ନେଇ ମୋ ବିଆରେ ଲଗେଇ ଚାଟିବାକୁ କହିଲି। ସେ ମୋ ବିଆକୁ ମନଭରି ଚାଟିବାକୁ ଲାଗିଲେ। ମୁଁ ଖାଲି ଉହା ଓହା ହେଉଥାଏ। ତାପରେ ସେ ମୋ ଗାଣ୍ଡିକୁ ଚିପିବାକୁ ଲାଗିଲେ। ତାପରେ ମୁଁ ତାଙ୍କ ବାଣ୍ଡରେ ସାବୁନ ଲଗେଇ ଘଷିବାକୁ ଲାଗିଲି, ଆଉ ସେ ମୋ ଦୁଧକୁ ଚିପି ଚୁଚୁମି ଚାଲୁଥିଲେ। ତାପରେ ମୁଁ ତାଙ୍କ ହାତକୁ ନେଇ ମୋ ବିଆ ଉପରେ ରଖିଦେଲି। ତାପରେ ସେ ମୋ ବିଆରେ ଆଙ୍ଗୁଠି ବୁଲେଇ ମତେ ପୁରା ଗରମ କରିବାକୁ ଲାଗିଲେ, ଆଉ ଧୀରେ ଧୀରେ ବିଆରେ ଆଙ୍ଗୁଠି ପୂରେଇବାକୁ ଲାଗିଲେ। ଏମିତି କିଛି ସମୟ ମଜା କରିବା ପରେ ମୁଁ ବସି ପଡିଲି, ଆଉ ତାଙ୍କ ବାଣ୍ଡକୁ ଆଣି ମୋ ପାଟିରେ ପୂରେଇ ଦେଲି, ଆଉ ବାଣ୍ଡକୁ ଚୁଚୁମିବାକୁ ଲାଗିଲି। ତାପରେ ମୁଁ ତାଙ୍କ ବାଣ୍ଡକୁ ଫିସଲେଇ ପୁରା ମନ ଭରି ଚାଟିବାକୁ ଲାଗିଲି। ମୁଁ ତାଙ୍କୁ ଉତ୍ତେଜିତ କରିବା ପାଇଁ ଜୋର ଜୋର କରି ଚୁଚୁମି ଚାଲିଲି। ତାପରେ ସେ ପୁଣି ମୋ ବିଆକୁ ଚାଟିବାକୁ କହିଲେ। ମୁଁ ବେସିନ ଉପରେ ବସି ପଡିଲି, ଆଉ ତାଙ୍କୁ ବିଆ ଦେଖେଇ ଦେଲି। ସେ ମୋ ବାଳୁଆ ବିଆରେ ଜିଭ ପୂରେଇ ଚାଟିବାକୁ ଲାଗିଲେ। କିଛି ସମୟ ପରେ ମୋ ବିଆରୁ ପାଣି ବାହାରିଗଲା। ସେ ବିଆର ପାଣିକୁ ଚାଟି ଚାଟି ପୁରା ସଫା କରିଦେଲେ। ତାପରେ ମୁଁ ଭଣଜାଙ୍କୁ କହିଲି, ଏବେ ତମେ ମତେ ଗେହି ପକାଅ, ମୁଁ ଆଉ ସମ୍ଭାଳି ପାରୁନି। ଏତିକି କହି ମୁଁ ଘୋଡି ହୋଇଗଲି। ତାପରେ ସେ ଗାଣ୍ଡି ବିଆରେ ସାବୁନ ଲଗେଇ ପୁରା ଫେଣ କରିଦେଲେ, ଆଉ ତାପରେ ବିଆରେ ବାଣ୍ଡକୁ ରଖି ଗୋଟେ ଧକ୍କା ମାରିଦେଲେ। ବାଣ୍ଡ ବିଆରେ ପୁରା ସହଜରେ ପଶିଗଲା, ଆଉ ଦୁଧକୁ ଚିପି ଚିପି ଗେହିବାକୁ ଲାଗିଲେ। ମୁଁ ଖାଲି ଉହା ଉହା ହୋଇ ମରିଗଲି ମରିଗଲି ବୋଲି ଚିତ୍କାର କରୁଥାଏ, ଖାଲି କଚକଚ ଶବ୍ଦ ବାହାରୁଥାଏ। କିଛି ସମୟ ଗେହିବା ପରେ ବାଣ୍ଡକୁ କାଢି ଗାଣ୍ଡିରେ ଗେହିବାକୁ ଲାଗିଲେ, କିନ୍ତୁ ଗାଣ୍ଡିରେ ବାଣ୍ଡ ପଶୁ ନଥିଲା। ସେ ନଡିଆ ତେଲ ଆଣି ଗାଣ୍ଡିରେ ଭଲ ଭାବରେ ମାଲିସ କଲେ। ତାପରେ ସେ ବାଣ୍ଡକୁ ଗାଣ୍ଡିରେ ପୂରେଇ ଦେଲେ। ମତେ ବହୁତ ମଜା ଲାଗୁଥାଏ। ମୁଁ ଗାଣ୍ଡିକୁ ହଲେଇ ହଲେଇ ମଜାରେ ଗିହା ଖାଉଥିଲି। କିଛି ସମୟ ଏମିତି ଗେହିବା ପରେ ସେ ତାଙ୍କ ବୀଜ ସବୁ ମୋ ଗାଣ୍ଡିରେ ଛାଡିଦେଲେ, ଆଉ ଯେତେବେଳେ ସେ ବାଣ୍ଡକୁ ଗାଣ୍ଡିରୁ କାଢିଦେଲେ, ସେତେବେଳେ ଟୋପା ଟୋପା ହୋଇ ଗାଣ୍ଡିରୁ ବୀର୍ଯ୍ୟ ପଡିବାକୁ ଲାଗିଲା। ତାପରେ ମୁଁ ନିଜେ ଗାଣ୍ଡିରେ ଆଙ୍ଗୁଠି ପୂରେଇ ଭିତର ବାହାର କରୁଥାଏ। ମତେ ବହୁତ ମଜା ଲାଗୁଥାଏ। ତାପରେ ଭଣଜା ସେଇଠୁ ହାଲିଆ ହୋଇଗଲେ, ଆଉ ସେଇଠି ଶୋଇପଡିଲେ। ଆମେ ଦୁହେଁ ସେହି ଦିନଠାରୁ ସବୁଦିନ ଗେହି ହେଉଛୁ। ଯଦି ଭିଡିଓଟି ଭଲ ଲାଗିଲା ତେବେ ଗୋଟେ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ I love you Ankita ଲେଖନ୍ତୁ।